ଦିନ ଥିଲା ରୋଜଗାର କରି ଘର ପରିବାର ଚଳାଇବା ସହ ପରିବାରର ସାତ ପ୍ରାଣୀ କୁଟୁମ୍ବଙ୍କ ମୁହଁରେ ଆହାର ମୁଠି ଦେଉଥିଲା। ହେଲେ ଆଜି ସେ ରୋଗ ଯନ୍ତ୍ରଣାରେ ପଡ଼ି ଛଟପଟ ହେଉଥିବା ବେଳେ ପରିବାର ଭୋକ ଉପାସରେ କାଳତିପାତ କରୁଛି। ପୁଅର ଏପରି ଅବସ୍ଥା ଦେଖି ବିଧବା ମା ଆଖିରୁ ଲୁହ ଶୁଖୁନଥିବା ବେଳେ ସ୍ୱାମୀର ଏଭଳି ଅବସ୍ଥା ଦେଖି ପତ୍ନୀ ଯେପରି ଜଡ଼ ପାଲଟି ଯାଇଛି। ଏପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କୋରୀ ବ୍ଲକ ଅନ୍ତର୍ଗତ ଧନେଶ୍ୱର ଗ୍ରାମ ପଞ୍ଚାୟତର ପଣ୍ଡୁଳା ଗ୍ରାମରେ। ଗ୍ରାମର ଦୁର୍ଯ୍ୟୋଧନ ମଲ୍ଲିକ ଦୀର୍ଘ ବର୍ଷ ପାରମ୍ପରିକ ଚାଲିଯାଇଥିବା ବେଳେ ଏବେ ଦୁର୍ଯ୍ୟୋଧନଙ୍କ ବିଧବା ପତ୍ନୀ ବାସନ୍ତୀ ମଲ୍ଲିକ, ବଡ଼ ପୁଅ ଚକ୍ରଧର ଏବଂ ଚକ୍ରଧରଙ୍କ ପତ୍ନୀ ଝରଣା ଏବଂ ଦୁଇ ଭାଇ, ଜଣେ ଭଉଣୀ ଏବଂ ଏକ ସାତ ମାସର ପୁଅକୁ ନେଇକି ପରିବାର ଚାଲୁଛି। ବାପାଙ୍କ ମୃତ୍ୟୁ ପରେ ଚକ୍ରଧର ଗାଡ଼ି ଚଳେଇ ଯାହା ରୋଜଗାର କରନ୍ତି ସେଥିରେ ପରିବାରର ତେଲ ଲୁଣ ସଂସାର ଜନତନ ପ୍ରକାର ଚଳିଯାଏ। ବହୁତ କଷ୍ଟ ହେଉଛି ଚଳିବା ପାଇଁ, ଯେହେତୁ ଜଣେ ରୋଜଗାର ମଣିଷ ଆମର ଘରେ ପୀଡ଼ିତ ରହିପାରୁ, ଆମେ ଖାଇବାକୁ ବି ବହୁତ ଅସୁବିଧା ଆଉ ହଇରାଣ ତ ହେଉଛୁ। ଆଉ ଦୁଃଖର କଥା ବି ତାଙ୍କର ଚିକିତ୍ସା ବି ଆମେ କରିପାରୁନୁ, ଯେହେତୁ ଆମ ପାଖରେ ପଇସାଟି ନାହିଁ। ଆଉ କହିବୁ କି ଆମେ ଯାହାକି ଆମେ ବହୁତ କଷ୍ଟ ଆଉ ଦୁଃଖରେ ବି ରହୁଛୁ କି ଆମେ ଖାଦ୍ୟ ବି ଠିକ୍ସେ ପାଇପାରୁନୁ। ଅପରେସନ୍ କଲେ ଆମର ସାତ ଆଠ ଜଣ ପ୍ରାଣୀ ବି ଆମେ ତାଙ୍କ ସାଙ୍ଗରେ ଇଏ, ଯେହେତୁ ତାଙ୍କର ରୋଜଗାର ନାହିଁ ଆମେ ତାଙ୍କ ମେଡ଼ିସିନ୍ ପତ୍ର ବି ଯୋଗାଇ ପାରୁନୁ। ବହୁତ କଷ୍ଟ ହେଉଛି, ଯାହା ଯେମିତି ଯେଉଁ ମାନେ ଯାହା ସାହାଯ୍ୟ କରିବାର କଥା କରିସାରିଛନ୍ତି, ତଥାପି ତାଙ୍କ ରୋଗ ମାନେ କମୁନି, ଅଧିକରୁ ଅଧିକ ଅବସ୍ଥିତ ହେଉଛନ୍ତି, ବହୁତ ଦଗଞ୍ଜିତ ହେଉଛନ୍ତି। ଆମକୁ ବି ହଇରାଣ ଅବସ୍ଥା ତ ରହିବାକୁ ପଡ଼ୁଛି, ଦିନେ ଖାଇଲେ ଦିନେ ଉପାସ ରହୁଛୁ, ବି ବହୁତ ହଇରାଣ ଅବସ୍ଥାରେ ଚଳୁଛୁ। ଦେଖିବାକୁ ଗଲେ ଆମେ ଘରେ ଆମେ ପାଲ ବି ମାରିକି ଜୀବନଯାପନ କଲାବେଳେ ବି କରୁଛୁ। ବାସ୍ କହିବାକୁ ଗଲେ ଆମେ ଘରେ ଯାହା ଯେମିତି ଜିନିଷପତ୍ର ଥିଲା ଆମେ ବିକିକି ବି ଚିକିତ୍ସା ତାଙ୍କର କରିଛୁ। ତାଙ୍କର ଅଧିକ ଚିକିତ୍ସା ପାଇଁ ଆମ ପାଖରେ ଆଉ ସମ୍ବଳତା ନାହିଁ। ତାଙ୍କୁ ନିବେଦନ କରୁଛୁ କି କିଛି ସାହାଯ୍ୟ କଲେ ଆମେ ତାଙ୍କ ଚିକିତ୍ସା କରିପାରିବୁ, ସୁନାର ସଂସାର ପୁଣି ଖେଳିପାରିବ। ପୁଅଟି ଦିଏ ବହୁତ ସେରେଛି, ସେ ଗାଡ଼ି ଘୋଡ଼ା ଚଲାଉଥିଲା ବୋଲିକି ଆମେ ଚଳୁଥିଲୁ। ସେ ଆସ୍ତେ ଆସ୍ତେ ତା ପେଟଟି ମାନେ ଖେଞ୍ଚା ଖେଞ୍ଚି ଆରମ୍ଭ କଲା, ଆଉ ସିଏ ମୋତେ କହିଲା ବୋଉ ମୋ ପେଟ କାଇଁ ଏମିତି ଖେଞ୍ଚୁଛି। ମୁଁ ସେଠି କହିନି ମାନେ ବାବା ଯଦି ପେଟ ଖେଞ୍ଚୁଛି ତାହେଲେ ପାଖ ମେଡ଼ିକାଲ ଯାଇ ଦେଖେଇବୁ। ସେ ଦେଖିଲା ଶେଷରୁ ସେ ଡକ୍ଟର କହିଲେ ଯେ ତୁମେ ଟାଉନ୍ ନହେଲେ କଟକ ନେଇକି ଯା। ସେ ଯେତେବେଳେ ଆସିକି କହିଲେ ଆମେ କହିନୁ ପଇସା ପତ୍ର ତ ନାହିଁ, କେଉଁଠି କ'ଣ କରିବୁ, ଫେରେ ଯାହା ଯେମିତି କରିକି ଧାର ଉଧାର କରିକି ତାଙ୍କୁ ପଠେଇନୁ କଟକ। କଟକକୁ ନେଇକି ଯାଇ ଦେଖେଇଲେ ତ ସିଏ ହେଉଛି ଔଷଧ ଆଣିକି ଖାଇବାରେ, ତଥାପି ସେ ପେଟ କମୁନି, ବେଶୀ ବେଶୀ ହେଉଛି, ପଛକ ଅଧିକା ହେଉଛି ଅଧିକା ହେଉଛି। ତା ବେକରେ ଆମେ ଚାରି ପାଞ୍ଚ ହେଉଛି ସାତ ଜଣ ପରିବାର ବନ୍ଧା, ଆମେ ହେଉଛି ଗରିବ ଲୋକ ଆଉ କ'ଣ କରିବୁ। ସେ ଛଅ ମାସ ଟାଇମ୍ ଦେଇଥିଲେ ମେଡ଼ିସିନ୍ ଖାଇ ନାହିଁ, ଛଅ ମାସ ହେଇନି, ଚାରି ମାସ ହେଲା ଖାଉଛି, ତଥାପି ଅଧିକା ହେଉଛି କମୁନି। ପାଖରେ ଆଉ ପଇସା ପତ୍ର ନାହିଁ ଆଉ କ'ଣ କରିବୁ, ସେଇ ନାଗି ସାହାଯ୍ୟ ମାଗୁଛି ସରକାର ତରଫରୁ। ହେଲେ ସୁଖର ପାହାଡ଼ ଉପରେ ଦୁଃଖର କଳା ବାଦଲ ଘଟି ଆସିବା ଭଳି ଚକ୍ରଧରଙ୍କ ଉପରେ ବହି ଆସିଥିଲା ଏକ ଅଦିନିଆ ଝଡ଼। ଗତ ଆଠ ମାସ ପୂର୍ବରୁ ହଠାତ୍ ତାଙ୍କ ପେଟରେ ଟିକେ ଯନ୍ତ୍ରଣା ଆରମ୍ଭ ହୋଇଥିଲା, କ୍ରମେ ତାହା ଅସହ୍ୟ ହେବାରୁ ଚକ୍ରଧର ଯନ୍ତ୍ରଣା ସହି ନପାରି ଡାକ୍ତର ଦେଖି ଔଷଧ ଖାଇବା ପରେ କୌଣସି ଉପଶମ ମିଳିବା ପରିବର୍ତ୍ତେ ଦିନକୁ ଦିନ ଯନ୍ତ୍ରଣା ବଢ଼ିବାକୁ ଲାଗିଲା, ଫଳରେ ସେ ଆଉ କେଉଁଆଡ଼େ ନଯାଇପାରି ଘରେ ପଡ଼ିରହିଲେ। ଆଉ ଏ ସମ୍ପର୍କରେ ଡ୍ରାଇଭର ମହାସଂଘ ଶୁଣିବା ପରେ କିଛି ସହାୟତାର ହାତ ବଢ଼ାଇଥିଲେ। ଚକ୍ରଧରଙ୍କ ରୋଗ ଯନ୍ତ୍ରଣା ଦେଖି ସହି ନପାରି ଧାର ଉଦ୍ଧାର କରି ମା ବାସନ୍ତୀ କଟକ ବଡ଼ ଡାକ୍ତରଖାନାକୁ ନେଲେ। ଆଉ ସେଠାରେ ଡାକ୍ତରଙ୍କ ସହ ପରାମର୍ଶ କରି ଅନେକ ପରୀକ୍ଷା ନିରୀକ୍ଷା ପରେ ପେଟରେ ଘା ହୋଇଥିବା ଜଣାପଡ଼ିଲା। ବାସନ୍ତୀ ଏବଂ ଚକ୍ରଧର ଜାଣିବାକୁ ପାଇବା ପରେ ସେମାନଙ୍କ ମୁଣ୍ଡରେ ବଜ୍ର ପଡ଼ିଥିବା ଜଣାପଡ଼ିଛି। ସେଦିନଠାରୁ ପରିବାରରେ ଘଟି ଆସିଲା ଦୁଃଖର କଳାବାଦ। ପରିବାର ପାଖରେ ଥିବା ଆର୍ଥିକ ସମ୍ବଳ ସହ ଧାର ଉଦ୍ଧାର କରି ବହୁ ଟଙ୍କା ଖର୍ଚ୍ଚ କରି ଚକ୍ରଧର ଔଷଧ ଖାଇବା ପରେ ମଧ୍ୟ କିଛି ସୁଫଳ ମିଳିବା ପରିବର୍ତ୍ତେ ଦିନକୁ ଦିନ ପେଟ ଯନ୍ତ୍ରଣା ବଢ଼ି ଚାଲିଛି। ଯନ୍ତ୍ରଣାରେ ଜର୍ଜରିତ ହୋଇ ଖାଦ୍ୟ ଛାଡ଼ି ସାରିଲାଣି ଚକ୍ରଧର। ଏପଟେ ରୋଜଗାରିଆ ପୁଅ ରୋଗ ଯନ୍ତ୍ରଣାରେ ପଡ଼ିଥିବା ବେଳେ ଅନ୍ୟପଟେ ପୁଅକୁ କିପରି ଭଲ କରାଯିବ ସେଥିପାଇଁ ବିଧବା ମା ଆଖିରୁ ଲୁହ ଶୁଖୁନି। ଅନ୍ୟପଟେ ସ୍ୱାମୀର ଏଭଳି ଅବସ୍ଥା ଦେଖି ସାତ ମାସର ଶିଶୁପୁତ୍ରକୁ କୋଳରେ ଧରି ଜଡ଼ ପାଲଟି ଯାଇଛନ୍ତି ପତ୍ନୀ। ଆଉ ଏ ପରିସ୍ଥିତିରେ ଘରେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ନଥିବା ଯୋଗୁଁ ଭୋକ ଉପାସରେ ଚକ୍ରଧରଙ୍କ ପରିବାର ଛଅ ପ୍ରାଣୀ କୁଟୁମ୍ବଙ୍କ ସହ ଦୁନିଆ କ'ଣ ଜାଣିନଥିବା କୁନି ଶିଶୁପୁତ୍ର ପୁଣି କେମିତି ଚଳିବେ ତାହାକୁ ନେଇ ଚିନ୍ତାରେ ଅଛନ୍ତି। ଯଥାଶୀଘ୍ର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ସହ କୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ସହୃଦୟ ବ୍ୟକ୍ତି ଗରିବ ପରିବାର ପ୍ରତି ଦୃଷ୍ଟି ଦେଇ ଚକ୍ରଧରଙ୍କ ଚିକିତ୍ସା ପାଇଁ ସହାୟତା ପ୍ରଦାନ କରିବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଏ ସମ୍ପର୍କରେ ଆମ ପ୍ରତିନିଧି କୋରୀ ବ୍ଲକ ଚିକିତ୍ସା ଅଧିକାରୀ ଡକ୍ଟର ଭବାନୀ ଶଙ୍କର ଦାସଙ୍କ ପ୍ରତିକ୍ରିୟା ନେବା ବେଳେ
ସେ ସମ୍ପର୍କରେ ପୂର୍ବରୁ ଜାଣିନଥିବା ଏବଂ ଏବେ ଖବର ଗଣମାଧ୍ୟମ ଦ୍ୱାରା ଜାଣିବା ପରେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ଟିମ୍ ପଠାଇ ଚକ୍ରଧରଙ୍କ ସ୍ୱାସ୍ଥ୍ୟାବସ୍ଥା ଅନୁଧ୍ୟାନ କରି ଚିକିତ୍ସା ସହାୟତା ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେହର ଅସୁସ୍ଥ ଛଅ ସାତ ମାସ ହେଲା ସେ ଅସୁସ୍ଥ ହେଇକି ବିଛଣାରେ ପଡ଼ିଛି। ଘରରେ କିଛି ଆର୍ଥିକ ସମ୍ବଳ ନାହିଁ ଆଉ କୌଣସି କିଛି କାର୍ଯ୍ୟକାରୀ ଆମେ କରିପାରୁନୁ କି ମେଡ଼ିକାଲ ନେଇକି ନେଇପାରୁନୁ କାରଣ ସେମିତି ଆସିନା ଆମେ ବହୁତ ଥର କଟକ ପର୍ଯ୍ୟନ୍ତ ନେଇଛୁ କିନ୍ତୁ ପଇସା ତ ହେଇପାରୁନି। ଆମେ ଖାଲି ଯାଉଛୁ ଆସୁଛୁ ଆଉ ଆଉ କିଛି ଆଉ କର୍ତ୍ତବ୍ୟ ନାହିଁ। ସେଗୁଡ଼ା ବହୁତ ଶୋଚନୀୟ ଆଉ ସେଗୁଡ଼ା କହିଲେ ତ ବହୁତ ମନ ଦୁଃଖ ହେଉଛି। ପାଖରେ କିଛି ସହାନୁଭୂତି ହେଲେ ତାକୁ ଟିକେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଟିକେ ଭଲ କରିବାକୁ ଚେଷ୍ଟା କରନ୍ତୁ। ଆମେ ହଁ ତା ସଂସାର ଟିକେ ଟିକେ ଆର୍ଥିକ ଅବସ୍ଥା ଟିକେ ସୁଧୁରି ଯାଆନ୍ତା କରିକି ତା ପାରିବାରିକ ଟିକେ ସୁଖ ଶାନ୍ତିରେ ରହତେ। ଏଇଆ ସାର୍ ଆକ୍ଚୁଆଲି ଏ ସଂକ୍ରାନ୍ତରେ କିଛି ଇନଫର୍ମେସନ୍ ମୁଁ ତାକୁ ନଥିଲେ ଆପଣମାନେ ମିଡ଼ିଆ ତରଫରୁ ମୁଁ ଜାଣିବାକୁ ପାଇଲି ଏମିତି ଗୋଟେ କେସ୍ ଅଛି ବୋଲି। ତ ମୁଁ ମୋର ଆର୍ବିଏସ୍କେ ଟିମ୍ ପଠାଇକିରି ଦେଖିବି ତାଙ୍କର କ'ଣ ଅସୁବିଧା ହେଇଛି ତାଙ୍କର ଡିଟେଲ୍ସ ଟ୍ରିଟମେଣ୍ଟ କ'ଣ ସେ ହେଇଛନ୍ତି କ'ଣ ରୋଗ ହେଇଛି ସେ ଅନୁସାରେ ଆମର ସରକାରୀ ସ୍ତରରେ ଯାହା ଆମ ତରଫରୁ ହେଇପାରିବ ଆମେ ତାଙ୍କୁ ସାହାଯ୍ୟ କରିବୁ। ତେବେ ଏଭଳି ପରିସ୍ଥିତିରେ ଯଦି କୌଣସି ସହୃଦୟ ବ୍ୟକ୍ତି ଚକ୍ରଧରଙ୍କ ଚିକିତ୍ସା କିମ୍ବା ପରିବାରବର୍ଗକୁ ସହାୟତା ପ୍ରଦାନ କରିବାକୁ ଚାହୁଁଥାନ୍ତି ତେବେ ନିମ୍ନଲିଖିତ ମୋବାଇଲ ନମ୍ବରରେ ଯୋଗାଯୋଗ କରି ସହାୟତା ପ୍ରଦାନ କରିପାରିବେ। ମୋବାଇଲ ନମ୍ବର ହେଲା 7978220632। ବ୍ୟାଙ୍କ ଆକାଉଣ୍ଟ ନମ୍ବର 4021340006008248। ଓଡ଼ିଶା ଗ୍ରାମ ବ୍ୟାଙ୍କ ଯେଉଁମାନେ ଚାହିଁବେ ମଧ୍ୟ ଏଥିରେ ସାହାଯ୍ୟ ପଠାଇ ପାରିବେ। କୋରିଅର ଅଶୋକ ଦାସଙ୍କ ରିପୋର୍ଟ। Judgment.